ମୁଁ ଆଜି ବିଧାନସଭାରେ 2023-24 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଅଛି। ଆର୍ଥିକ ବର୍ଷ 2022-23 ପାଇଁ ମୋଟ 230,000 କୋଟି ଟଙ୍କା ବଜେଟ୍ ଅଟକଳ ହୋଇଅଛି, ଯାହାକି ପୂର୍ବ ବର୍ଷ ତୁଳନାରେ 15% ଅଧିକ ଅଟେ। ଏହି ବଜେଟ୍ରେ ଉତ୍ତମ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା, ମହିଳା ସଶକ୍ତିକରଣ ଓ ମିଶନ ଶକ୍ତି କାର୍ଯ୍ୟକ୍ରମ, ଗୁଣାତ୍ମକ ଶିକ୍ଷା, ଜୀବନ ଓ ଜୀବିକାର ବ୍ୟବସ୍ଥା, ଜନସାଧାରଣଙ୍କୁ ସେବା ଯୋଗାଇ ଦେବାର ମାନ ବଜାୟ ରଖିବା, ଭିତ୍ତିଭୂମି ବିକାଶ ଏବଂ ପୁଞ୍ଜିନିବେଶ ଉପରେ ଗୁରୁତ୍ୱ ଦିଆଯାଇଛି। 2023-24 ଆର୍ଥିକ ବର୍ଷ ପାଇଁ ମୋଟ 2,230,000 କୋଟି ଟଙ୍କା ବଜେଟ୍ ଅଟକଳ ମଧ୍ୟରୁ ପ୍ରଶାସନିକ ବ୍ୟୟ ନିମନ୍ତେ 24,000 କୋଟି ଟଙ୍କା, କାର୍ଯ୍ୟକ୍ରମ ବ୍ୟୟ ନିମନ୍ତେ 1,25,000 କୋଟି ଟଙ୍କା, ବିପର୍ଯ୍ୟୟ ମୁକାବିଲା ପାଣ୍ଠି ନିମନ୍ତେ 3,700 କୋଟି ଟଙ୍କା ଏବଂ ରାଜ୍ୟର ସ୍ଥାନୀୟ ନିକାୟ ସଂସ୍ଥାମାନଙ୍କୁ ହସ୍ତାନ୍ତର ପାଇଁ 7,300 କୋଟି ଟଙ୍କା ବ୍ୟୟ ପ୍ରସ୍ତାବ ରହିଛି। 2023-24 ଆର୍ଥିକ ବର୍ଷରେ ମୋଟ କାର୍ଯ୍ୟକ୍ରମ ବ୍ୟୟ 1,25,000 କୋଟି ଟଙ୍କା ଆକଳନ କରାଯାଇଛି, ଯାହାକି 2022-23 ଆର୍ଥିକ ବର୍ଷ ତୁଳନାରେ 25% ଅଧିକ ଅଟେ। ପୁଞ୍ଜି ବ୍ୟୟ ବାବଦକୁ 51,683 କୋଟି ଟଙ୍କା ଅଟକଳ ହୋଇଛି, ଯାହାକି ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDP ର 6% ଅଟେ। ଏହା 2001 ଆର୍ଥିକ ବର୍ଷରେ 834 କୋଟି ଟଙ୍କାର ପୁଞ୍ଜି ବ୍ୟୟ ତୁଳନାରେ 60 ଗୁଣ ବୃଦ୍ଧି ପାଇଛି। ଉତ୍ତମ ଆର୍ଥିକ ଓ ସଠିକ୍ ବିତ୍ତୀୟ ପରିଚାଳନା ଆମ ସରକାରଙ୍କର ପରିଚୟ। 2023-24 ଆର୍ଥିକ ବର୍ଷର ମୋଟ ରାଜସ୍ୱ ପ୍ରାପ୍ତି 184,500 କୋଟି ଟଙ୍କା ଏବଂ ରାଜସ୍ୱ ବ୍ୟୟ 157,761 କୋଟି ଟଙ୍କା ହେବ ବୋଲି ଆକଳନ କରାଯାଇଛି। ରାଜସ୍ୱ ବଳକା ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDP ର 3.1% ହେବ ଓ ବିତ୍ତୀୟ ନିଅଣ୍ଟ 3%ରେ ସୀମିତ ରହିବ। ବର୍ଷ ଶେଷରେ ଋଣ ଭାର ସାମଗ୍ରିକ ରାଜ୍ୟ ଘରୋଇ ଉତ୍ପାଦ GSDP ର 13.1% ହେବାର ଆକଳନ କରାଯାଇଛି। ଆମ ସରକାର ସମ୍ବଳର ସୁବିନିଯୋଗ କରି ରାଜ୍ୟର ଜନସାଧାରଣଙ୍କର କଲ୍ୟାଣ, ସମୃଦ୍ଧି ଓ ବିକାଶ ନିମନ୍ତେ ଏକ ସମତୁଳ ବଜେଟ୍ ପ୍ରସ୍ତୁତ କରିଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାବାସୀଙ୍କର ସହଯୋଗରେ ବଜେଟ୍ର ପଦକ୍ଷେପ ସମ୍ବଳର ସୁବିନିଯୋଗ ଆମକୁ ବିକାଶର ଶିଖରରେ ପହଞ୍ଚାଇବ।